କ'ଣ ହୁଏ ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭଳି ଅନେକ ଶିଳ୍ପ ନଗରୀ ଗଢ଼ି ଉଠେ, କ'ଣ ହୁଏ ସେଠିକାର ସ୍ଥାୟୀ ବାସିନ୍ଦାଙ୍କ ସାଙ୍ଗେ, ସେ ଉପରେ ଇଏ କବିତା। ଆଜିର କବିତା ବାଗାନ ସଫାଇ। କବିତା କେବେ କେବେ ବହିରୁ, ମୋ ପିତା ଅଭିରାମ ରାଉତରାୟଙ୍କ ଦ୍ୱାରା ରଚିତ ଏହି କବିତା ବାଗାନ ସଫାଇ। ପୌଷ ଶୀତ ସକାଳ, ଯାଉଥିଲା ମୋ ସାମ୍ନା ରାସ୍ତାରେ ଅର୍ଦ୍ଧନଗ୍ନ ମର୍ଦ୍ଦଟିଏ, ଡାକ ଦେଇ ଦେଇ ଖଟିଆ ବୁଣା ବାଗାନ ସଫାଇ। ପୌଷ ଶୀତ ସକାଳ, ଯାଉଥିଲା ମୋ ସାମ୍ନା ରାସ୍ତାରେ ଅର୍ଦ୍ଧନଗ୍ନ ମର୍ଦ୍ଦଟିଏ, ଡାକ ଦେଇ ଦେଇ ଖଟିଆ ବୁଣା ବାଗାନ ସଫାଇ। କାନ୍ଧରେ କୋଦାଳ, ହାତରେ ହଂସୁଆ, ତା ଚାହାଣୀ ବଗିଚା ଉପରେ, ଶ୍ରମ କରି କେତେ ଟଙ୍କା, କାମ ତାର ମୁଖେ ଠିକା। କାନ୍ଧରେ କୋଦାଳ, ହାତରେ ହଂସୁଆ, ତା ଚାହାଣୀ ବଗିଚା ଉପରେ, ଶ୍ରମ କରି କେତେ ଟଙ୍କା, କାମ ତାର ମୁଖେ ଠିକା। ଆସିଛି ବଡ଼ି ସକାଳୁ ନଦୀ ଆରପଟୁ, ଆସିଛି ବଡ଼ି ସକାଳୁ ନଦୀ ଆରପଟୁ, ଅନ୍ଧାରୁଆ ବେଳୁ କ୍ଷୁଧା ତାର ଚିର ସହଚର, ବେକ ଆଡ଼େ ନାହିଁ ତା ନଜର। ଡାକିଲି, ଆସିଲା ପାଶକୁ। ପଚାରିଲି, ଖାଇଛୁ ରେ ଭାଇ? ପଚାରିଲି, ଖାଇଛୁ ରେ ଭାଇ? ନା ବାବୁ, କାମ କରି ଟଙ୍କା ନେଇ କରିବି ରୋଷେଇ। ପଚାରିଲି, ଖାଇଛୁ ରେ ଭାଇ? ନା ବାବୁ, କାମ କରି ଟଙ୍କା ନେଲେ କରିବି ରୋଷେଇ। ଇସ୍ପାତ କାରଖାନାରେ ଚାକିରିଟିଏ କଲୁ ନାହିଁ କିଆ? କି କହିବି ବାବୁ, ଘର ମୋର ତୁମକେଲା, ଘର ମୋର ତୁମକେଲା, କମ୍ପାନୀ ଦଖଲ କରି ଡ୍ରୋଜରରେ ଭାଙ୍ଗିଲା। ନୌକରି କରିଥିଲି ରୋଲିଂ ମିଲରେ, ନୌକରି କରିଥିଲି ରୋଲିଂ ମିଲରେ, କେବେ କେବେ ନାଗା କରେ, ମୋ ଉପରେ ରାଗ ରଖେ ଫୋରମ୍ୟାନ ଆରିଆ ପଞ୍ଜାବୀ, ଚାର୍ଜସିଟ୍ ଦେଇଦେଇ। କେବେ କେବେ ନାଗା କରେ, ମୋ ଉପରେ ରାଗ ରଖେ ଫୋରମ୍ୟାନ ଆରିଆ ପଞ୍ଜାବୀ, ଚାର୍ଜସିଟ୍ ଦେଇଦେଇ ଶେଷରେ ମୋ ନୌକରି ନେଲା। ଶେଷରେ ମୋ ନୌକରି ନେଲା। ୟୁନିୟନ ଧାଇଁ ଧାଇଁ ଫଳ କିଛି ହେଲା ନାହିଁ, ୟୁନିୟନ ଧାଇଁ ଧାଇଁ ଫଳ କିଛି ହେଲା ନାହିଁ, କ'ଣ ଅବା କରିଥାନ୍ତି? ନୀତି ନୀତି କରିଚାଲେ ବାଗାନ ସଫାଇ, ଆଜିକାଲି ଖଟିଆ ବୁଣା ସେତେ ମିଳେ ନାହିଁ। ନୀତି ନୀତି କରିଚାଲେ ବାଗାନ ସଫାଇ, ଆଜିକାଲି ଖଟିଆ ବୁଣା ସେତେ ମିଳେ ନାହିଁ। ଚା କପେ ଦେଲି, ଖୁସିରେ ପିଇଲା। ଚା କପେ ଦେଲି, ଖୁସିରେ ପିଇଲା, ଆଗକୁ ବଢିଲା ପୁଣି ସେହିପରି ଡାକ ଦେଇ ଦେଇ। ବାସ୍ତୁହରା ନାମ ଲୁଚିଯାଏ, ବାସ୍ତୁହରା ନାମ ଲୁଚିଯାଏ, କାର ଜମି ବେଦଖଲ ହେଲା, କିଏ ହେଲା ପଥର ଭିକାରୀ। ବାସ୍ତୁହରା ନାମ ଲୁଚିଯାଏ, କାର ଜମି ବେଦଖଲ ହେଲା, କିଏ ହେଲା ପଥର ଭିକାରୀ। ସହରଟା ଘୁଞ୍ଚି ଘୁଞ୍ଚି ଯାଏ, ସହରଟା ଘୁଞ୍ଚି ଘୁଞ୍ଚି ଯାଏ, ବିଶ୍ରା ଠାରୁ ବୀରମିତ୍ରପୁର। ସହରଟା ଘୁଞ୍ଚି ଘୁଞ୍ଚି ଯାଏ, ବିଶ୍ରା ଠାରୁ ବୀରମିତ୍ରପୁର, ଲାଠିକଟା ରାଜଗାଙ୍ଗପୁର। ଲୁଚିଯାଏ ଅଫେରା ଅତୀତ, କେବେ କେବେ ପ୍ରତିଧ୍ୱନି, ଲୁଚିଯାଏ ଅଫେରା ଅତୀତ, କେବେ କେବେ ପ୍ରତିଧ୍ୱନି, ଖଟିଆ ବୁଣା ବାଗାନ ସଫାଇ, ଖଟିଆ ବୁଣା ବାଗାନ ସଫାଇ। ପୁଣି ଥରେ ଦେଖା ହବ ଓଡ଼ିଆ ମାଟିର କବିତାରେ। ଆଜ୍ଞା ଦିଅନ୍ତୁ, ବିକ୍ରମ ରାଉତରାୟ।